ଖାଇବା ଖାଇବାରେ କଟୁଛି। ରୁବିଙ୍କର ଗୋଟେ ନୂଆ ଶାଢୀ କେମିତି ଲାଗୁଛି ରୁବିଙ୍କୁ ମାନୁଛି ନାଇଁ କି କହିବେ କାହିଁକି ଏତେ ବର୍ଷ ପରେ ବୁଲୁଛୁ। जय जगन्नाथ साथी जय जगन्नाथ समस्त नमस्कार मु राहुल स्वागत कर आउ गोटे बढ़िया फेस वीडियो को जमीक आज हूँ 14 तारीख हैप्पी रज समस्त लपी मो तरफ मो परिवार तरफ समस्त हैप्पी रज चलते आज वीडियो कंटिन्यू करवा। आज वीडियो बहुत ही बढ़िया भाव अच्छी सकाल उठिकी 5टा बजे उठिकी काम फाम सारिकी मैंने सब घर द्वारा सब पोछापोछी है जेहतु रज गोटे रुबिया मामा लगी पड़ पिठा पड़ा पଣା करवा लगी पड़ती चल झील देखी आसती सी कौन कर जब भिडियो नुआ देखुए चैनल सब्सक्राइब निहाती करदे आगे भिडियो को स्किप न करी देखूँ ड्यूरेसन टे कम आडियो टे बेसी व्यू आसुना ये बहुत दुख लगुच जिते परिश्रम कर भिडियो बनाऊँ छाड़ ये तो आपको डिपेंड करे। चलो भिडियो कंटिन्यू करवा देखिए आज रज कौन कौन सब हो कि पिठा हम छेनापोड़ पूरा टेलर को वाओ आठना का कटे कोनटा पिठा पड़ो हेटा गोटे पिठा हो मजूर बोला रहा सेटा पके जाला पर पुणे आउथरे तापर नडिया पुणे जेमती से चेरी पके हाता पके आ इधर काजू किशमिश जानते पके हो काजू किशमिश चेरी चाहा पके करे रजर पिठा सज रज पानी आनी तापर ताकू ढांकी दी कि चारिपटे कन्ना दे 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 दिया जो हावाटा जेमता हेतु पास न करियो कौन हम कौनटा इटली कर प्रभु को जित जिनस आई सब आई किसी कम लागू फास्ट मना कर बापा सब सब जिन नुआ अच्छे चाह गरम करने जंत्र आयरन एटा कौनटा ग्राइंडर तो हटकेस सेट आउटा किसी किसी अच्छी कि काच सेट सब एटा प्राय तुम जो मसला ये गोटे यूज हो गोटे अच्छे और गोटे रखिदियो नहीं चला एटा जी फास्ट टाइम काम लगे ना प्रथम थर एटा काम लगे इडली फाइनाली कंप्लीट हो गला छेनापोड़ पिठा गोटे पीस काढ़ी देखिया गरम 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 छेना पिठा पर इडली माने गोटे भाड़ी हो सारा गरम गरम हाँ नरम अच्छे इडली इडली तो सागने आरंभ है सकाल ब्रेकफास्ट सकाल ब्रेकफास्ट अच्छे देखिए जो जो पिठा सब बनाई सहित चकुली पिठा भजा भजा तरकारी भुवन तरकारी अच्छी तारी भितर आसिक आमर पहुंचती शला बाबू मुह देख दिटुआ नहीं माने दिवाई आसिक पहुंचती भाड़ नहीं रज भाड़ रूपी आम साथी बस खायापी कौन खबर घर आड़े
ପୂଜା କେତେ ଦିନ? ଦିନେ ପୂଜା 3 ଦିନ ଆଇଁଷ ହବ ନା ସେଠି? ପୁରା ନିରାମିଷ ପଳାସ ପଳାସ ଗୁଡା ମାନେ ଏମିତି ଜାଗାରେ ଗୋଟେ ବାହା ହେଇଛି ଯୋଉଠି ରଜର ଆଇଁଷ କରି ଖାଆନ୍ତିନି। ରଜର ସ୍ପେଶାଲ ଖାଦ୍ୟ ହଉଛି ଯୋଉଟା କି ପୋଡ ପିଠା ତା ସହିତ ଇଟିଲି ଚକୁଳି ଘୁଗୁନି। ସକାଳେ ଆଉ ଟିକେ କେତେ କାମ କରିକି ମାମା ଆହୁରି ବି ସବୁ ବନେଇ ସାରିଲେଣି। ତମର ଗୋଟେ ଭାଇ ଖାଇଦବା, ଖାଇସାରି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଶଳା ବାବୁ ନେଇକି ଆଇଛନ୍ତି 3 ବ୍ୟାଗ୍ ଭାର। ସେଥିରେ କ'ଣ ଅଛି? ମଟନ ଅଛି ନା? ନିମିକି ମିଠା ପରିବା ଗଜା ଆଉ ଗାଜର ସକାଳେ ଯାଅ ଖାଇବା ପିଇବା ସାରିକି ଯାଇକି ମାର୍କେଟ ଯାଇକି ନେଇକି ଆସିଲି ଟିକେ ଚିକେନ। ବହୁତ ଦିନ ହେଲା ଘରେ ଚିକେନ ବି ହେଇନଥିଲା। ଯେହେତୁ ଆଜି ରଜ ଅଛି ଠିକ ବାର ଦେଇଛି। ଗାଁ ଭିତରେ ମଟନ ମରା ହଉଛି। ମଟନ ମାରିବା ପାଇଁ ସେଠି ଫୋନ କରି କହିଥିଲା ଆମର କିଛି ରଖିବା ପାଇଁ, କିନ୍ତୁ ଆମ ଘରେ ରୁବି ଖାଇବେନି ମଟନ, ଭାଇ ଖାଇବେନି, ବାପା ଖାଇବେନି। ତ ନା ଚିକେନ ନେଇ ଆସିବା, ଅଧିକା କଣ କରିବୁ, ଯାଇକି ଚିକେନ ନେଇକି ଆସିଲି 2 କିଲୋ। ସେଠି ଅଛି ଠିକ ଗୁଳେଇ ଗୁଳା ଦବା, ଦେଖିବା କଣ ହଉଛି। ଆଉ ଚିକେନଟା କରିଦବା ଆଜି ରଜରେ। ଆଉ କଣ କରିବା, ଆଗ ଛୁଆଟି ବେଳେ ଆମେ ଦୋଳି ଫୋଳି ଖେଳିକି ରଖୁଥିଲେ ଅବସ୍ଥା। ଏବେ ବଡ଼ ତାକୁ କିଛି ନାହିଁ, ଏଇ ମଦ ମାଂସ ଖାଅ ଶୁଅ ଘରେ। ବାସି ହେଲା ଆଜିକା ରଜ। ପକଉନ ରଖିଦବା। ଆରମ୍ଭ ହେଇଗଲା କୁକୁଡ଼ା ତରକାରୀ ରନ୍ଧା। ରୁବି ଖାଉନାହାନ୍ତି ମଟନ, ନହେଲେ ଆଜି ମଟନ ଆସିଥାନ୍ତା। ଖାସ ଏଇ ରୁବିଙ୍କ ପାଇଁ ଆସୁନାହିଁ ମଟନ ଘରକୁ। ବାପା ଭାଇ ଖାଉନାହାନ୍ତି ମଟନ। ମଟନ ଆଉ ଚିକେନ ଭିତରେ ଫରକ କିସ ମାମା? ଖାଲି ସ୍ମେଲ ଫରକ, ଆଉ ଟିକେ ଟେଷ୍ଟ, ଆଉ ନହେଲେ କିଛି ଫରକ। ଇଏ ସେଇ ମାଂସ ସେଠି କ୍ୟାଲସିୟମ ଅଧିକ, ଏଠି କ୍ୟାଲସିୟମ କମ। ଆଉ ଏତିକି ହେଲା କଥା। ଆଉ କିଏ କହନି? ହଁ ରୁବି, ହଁ। ହଉ ତୁ କହ, ଛୁଆ ବେଳେ ତମର ସବୁ ରଜ କେମିତି ଥିଲା? ଆମ ରଜ ସିଆଡକା ରଜ ଇଆଡେ କିଛି ନାହିଁ। 3 ଦିନ ପାଳିବ, 3 ଦିନ ରଜ ସେପଟେ। ଆମ ଓଡିଶାରେ ଆଳୁ କାଟିବନି, ପିଆଜ କାଟିବନି, ପରିବା କାଟିବନି। ଆଜି ଆମ କଟକ ସାଇଡ ର ଟୋଟାଲ କିଛି କାଟିବ ନାହିଁ। ଏପଟେ ଖାଅ। ପୁଅ ପିଲା କାଟିବ, ମାନେ ସବୁ କାମ ପୁଅ ପିଲା ସ୍ତ୍ରୀ ଲୋକ, କିନ୍ତୁ କୌଣସି ଜିନିଷ କାଟିବେନି। ମାନେ ଏବେ ଆକ୍ଚୁଆଲି ସତ କଥା ଏଟା। କେଉଁଝର ସାଇଡ ର ଆମର ଓଡିଶାର ସବୁଠାରୁ ଫେମସ ହଉଛି ରଜ କେଉଁଝର। କେଉଁଝରରେ ସକାଳୁ ଝିଅ ପିଲାମାନେ ଉଠିବେ। ଆମ ଓଡିଶାରେ ସବୁଠାରୁ ଫେମସ ହଉଛି ରଜ ହଉଛି କେଉଁଝର। କେଉଁଝରରେ ପିଲାମାନେ ସକାଳୁ ଝିଅ ପିଲାମାନେ ଉଠିବେ, ପୁରା ସଜବାଜ ହେଇକି ପାଖରେ ସେଠି ପାର୍କ ଥିବ, ସେଇଠି ମାନେ ଥିବ ହଉଛି ମାନେ ସେଠି ଖେଳିବା ପାଇଁ ଜାଗାଟି ସ୍ପେସ୍ ଥିବ, ସେଠି ଯାଇକି ସମସ୍ତେ ପୁରା ଏକାଠି ହେଇକି ମିଳିମିଶିକି ଝୁଲଣା ଫୁଲଣା ଆକୁ ତାକୁ ସବୁ ମାନେ ଯାହା ଯାହା ସବୁ ପ୍ରିପେୟାର ବିଭିନ୍ନ ପ୍ରକାର ଖେଳ ଖେଳନ୍ତି ହୁଏ। ଆଉ ମାନେ ଯେମିତି ମାମା କହିଲା, ଝିଅ ପିଲାମାନେ କୌଣସି କାମ କରିବେନି, ମାନେ କୁଆଁରୀ ଝିଅ ମାନଙ୍କ ପାଇଁ ଏ ପର୍ବ ହଉଛି କୁଆଁରୀ ଝିଅ ମାନଙ୍କର ମାଟି ମାର ଗୋଟେ କୃଷି ଭିତ୍ତିକ ଗୋଟେ ଗ୍ରାମାଞ୍ଚଳିକ ଗୋଟେ ପର୍ବ। ଏଟା ହଉଛି ରଜ ପର୍ବ, ହେଲା କି, ଯୋଉଟା କି ଲାଷ୍ଟ ଗରମ ସରିଗଲା। ଏଇଟା ମାନେ ଲାଷ୍ଟ ଗରମ ସରି ୟାପରେ ଥଣ୍ଡା ଆସିବ। ସବୁ କାମ ପୁଅ ପିଲା କରିବେ, ଝିଅ ପିଲା ବେଶୀ କିଛି କାମ କରନ୍ତି, ପୁଚି ଖେଳ, ରୋଜ ଦୋଳି ଆଉ ସବୁ ଖେଳନ୍ତି। କିନ୍ତୁ ଆମର ଏପଟେ ଖାଲି ଖାଅ। ରଖିଦେଲ।
ଚିକେନ କରି ଫେରେ ଓ କୁକୁଡ଼ା ପାଇଁ ଓହୋ ପକେଇ ଦେ ଏକାଥରେ ପକେଇ ଦେ ଘାଣ୍ଟି ଦିଏ ଏକାଥରେ ପକେଇ ଅଦା ପେଷ୍ଟ ରସୁଣ ପେଷ୍ଟ ସବୁ ଏକାଥରେ ଘଣ୍ଟା ଘୁଣ୍ଟି ହେଇଗଲା। ବହୁତ ଦିନ ହେଲା ଚିକେନ କିଛି ନୂଆ ଆଇଟମ ହେଇନି। ହବ ତ ମସଲା ଯେମିତି ବନେଇବା କଥା ବନେଇଦେବେ। ଆମର ମସଲା ପୁରା କମ୍ପ୍ଲିଟ୍। ମସଲା ଟକ୍ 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 ପଡୁଛି। ଏବେ ପକେଇଦେବା ଚିକେନ ମୋର ଆଉ ସେଠି 2ଟା ଗୁଡ଼। ହଁ ଗୁଡ଼ରେ ଯେତେ ବିରିୟାନୀ ଅଛି ମାଂସରେ ଚିକେନ ସବୁ କ୍ୟାଲସିୟମଟା ପଡ଼ିଆରେ। ପଡ଼ିଆକୁ ମୁଁ ଖାଇବି। ଆଳୁ କାଇଁ କଷା ହେଇଗଲାଣି ନା ରେଡି ହେଇଗଲା କଷା। ଭଲ ହେଇଛି ମସ୍ତ ହେଇଛି। ଚାଟୁଛି ନା ଭଲ ନା କଷା ବେଳେ ଖାଇଲା ବେଳେ ଯେତିକି ଖାଇତେ ଇଚ୍ଛା ହୁଏ ନର୍ମାଲ ଏମିତି ଚିକେନ ମାଂସ ଝୋଳ ହେଲା ବେଳେ କାହିଁ ଖାଇତେ ଇଚ୍ଛା ହୁଏନି କାହିଁ ମାନେ ଏତେଟା ଇଣ୍ଟରେଷ୍ଟ ଥାଏନି ଖାଇବା ପାଇଁ। ଆଉ ଦାସିଆ ରଜ କେମିତି କଟିଲା? ଭଲ କଟିଲା। ଦୋଳି ଦୋଳି ତମର ଅଛି ନା ଦହଣ? ମାନେ ଅଲଗା ଲୋକ କୋଉ ଟାଇପର ରଜ ପାଳୁଛନ୍ତି ଆମେ ଜାଣିଲେ ଆଜିର ରଜ ଆମର କେବଳ ଖାଲି ଖାଇବାରେ କଟୁଛି। ଖାଇଯାଏ ଦୋଳି କରିଦବା ଚିକେନ ଭାତ ଖାଇବା ଖାଇକି ଦୋଳି ତିଆରି କରିବା। ରୁବି ମ୍ୟାଡାମ ଝୁଲିବେ। ପଡ଼ିଯିବ ସେଟା ଭିଡିଓରେ ପଡ଼ିଲା। ତ ଫ୍ରେଣ୍ଡସ୍ ଟାଇମ ହେଲା ଏବେ କେତେଟା 4:30 ପାଖି 5:30 ହେଲାଣି। ବାପରେ 5:30 ପରେ ଆମର ଦିନର ବରାବର ଅଛି। ତ ରବି ମୁଁ ଆସିଲୁ ଛାତ ଉପରେ ଗୋଟେ ସର୍ଟ ଭିଡିଓ ବନେଇବା ଟିକେ ରିଲାକ୍ସ ହବା କାରଣ ଦିନ ସାରା ଆଜି ବହୁତ କାମ ରୋଷେଇବାସ ରୁବିଙ୍କର ବହୁତ ଆଜି ହେଇଛି। ତ ରୁବିଙ୍କର ଗୋଟେ ନୂଆ ଶାଢୀ କେମିତି ଲାଗୁଛି ରୁବିଙ୍କୁ ମାନୁଛି ନାଇଁ କି କହିବେ ହେଲା। ଦେଖ ଭଲସେ ଦେଖ ରୁବିଙ୍କ ନୂଆ ଶାଢୀ। ତ ଚାଲ ଆମେ ଗୋଟେ ସର୍ଟ ଭିଡିଓ ବନେଇଦେବା। ଆପଣମାନେ ସବୁ ଏନ୍ଜୟ କରୁଛନ୍ତି ବଟ୍ ଆମ ଜୀବନ ଖାଲି କଟୁଛି ସର୍ଟ ଭିଡିଓ ବନେଇବା ଲଙ୍ଗ ଭିଡିଓ ବନେଇବା ଏ ଭିଡିଓ ବନେଇବା କଣ୍ଟେଣ୍ଟ ବାଛିବା ଖାଲି ଏଗୁଡ଼ାରେ ଆମ ଦିନ କଟୁଛି। କାମ ସହିତ ଭିଡିଓ ବି ଆପଣଙ୍କର ହସିବା ଟିକା ପାଇଁ। ତ ଯେହେତୁ ରଜ ଚାଲିଛି ରଜ ଉପରେ କେତେ ଭିଡିଓ ଆସିବ ନା ତ ଗୋଟେ ଭିଡିଓ ଆସିଛି ଆପଣ ଯାଇକି ରୁବି ୱିଥ୍ ରାହୁଲ ଆଇଡିରେ ଦେଖିପାରିବେ। ତା ସହିତ ମତେ ବି କୋଲାବରେଟ୍ ହେଇଛି ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଚାଲ ଏବେ ଆଉ ଗୋଟେ ଭିଡିଓ ବନେଇବା ତାପରେ ଯିବା ପୁଣି ରାତି ବେଳେ ଦେଖିବା ଆଉ କଣ ସ୍ପେଶାଲ ହେଇପାରିବ ରାତି ବେଳେ ଦେଖିବା। ତ ଫ୍ରେଣ୍ଡସ୍ ଏବେ ଦୋଳି ବାନ୍ଧିବା ରଜ ଗୋଟେ ଦୋଳି ଝୁଲିବାନି ତ ରୁବିଙ୍କର ବହୁତ ଇଚ୍ଛା ସେ ଟିକେ ଦୋଳିରେ ଝୁଲିବେ। ତ ଠିକ ଅଛି ଏଇ ଆମ୍ବ ଗଛରେ ଟିକେ ବାନ୍ଧିଦେବା ଆଉ ଦେଖିବା ଚେଷ୍ଟା କରିବା ବାନ୍ଧିବା ପାଇଁ ଦୋଳି ହେଇପାରୁଛି ନାହିଁ ଆଉ ଦୋଳି ବାନ୍ଧିକି ଝୁଲି ପାରୁଛନ୍ତି ନାହିଁ। ଚାଲ ବାନ୍ଧିବା। ଗଛ ତ ଚଢିଗଲେ ବାନ୍ଧିବାର ଅଛି ବାନ୍ଧ। कालिदास कहूँ कालिदास हब ना पुढ़ाड़ी देमी जे डाल बसते से डाल को हाणी टायर लगे टायर आउ दौड़ी बस मंकाड़ी କାମ ସକ୍ସେସ୍ ଦୋଳି ବନ୍ଧା ସକ୍ସେସ୍। କାହିଁ କେତେ ବର୍ଷ ପରେ ଝୁଲୁଛୁ ଯଦି ଛିଡି ଗଲା ହାତ ସହିତ ଗୋଟେ ସାଇଡ କରିଦିଅ ସାଇଡ କରି ଝୁଲ ଖାଲି ପଟାଟା ଲଗେଇବା ପଟାଟା ଲଗେଇବା କଥା କହୁଥିଲି
ପଟାଟା ଲଗେଇଦେନେ ହେଇଯିବ। ଦିଟା ଘାଟି କର। ठीक है रो तो ओके सांगने टाइम होगा वीडियो को एंड करियार जदि आज वीडियो भल लगी लाइक शेयर सब्सक्राइब निहाती कर देथिबे हला आ जो माने भी प्रथम रो शेष पर्यंत देखछंती से बहुत बहुत धन्यवाद आ जन अधार छाड़ी दिजंती तुम अधार धन्यवाद हला रुबिंग टाइम हो रात 10:30 तो रुबिंग पूरा निद आसगलानी कारण सकाल पूरा समस्त आज कम आज गोटे दिन है समस्त आज कम कहीं गोटे बाध नहीं आम घरे समस्त निज निज कम व्यस्त अच्छा दुकान मार्केटिंग पुणी संध्या पाखु कौन वीडियो होना कारण दुकान मार्केटिंग मुझे मार्केटिंग सारिक आसी खाई एवं जस्ट आसली आम शोवाई जानते आज वीडियो ये एंड करदे है रही पुणी देख नेक्स्ट वीडियो काली की सका माने आज 14 तारीख काली 15 तारीख काली सका रुबिंग घर जुआर अच्छी ग्राम देवी गोटे पूजा अच्छी से रुबिंग उपास अच्छी काली से देखा से ब्लॉग हुए तो देखा तो काली ब्लॉग आज मैंने यहाँ अच्छी तो आज वीडियो ये एंड है वीडियो भल लगे तो लाइक शेयर सब्सक्राइब नहीं कर देते रही पुणी देख नेक्स्ट वीडियो सी नेक्स्ट वीडियो टाटा बाय बाय गुड नाइट टेक केयर जय जगन्नाथ आ गोटे कथा जी केमी रज पाले प्रथम रज केमी पाले निहाती नेक्स्ट वीडियो छुणेबे जहाँ रुबिंग पसंद आज दोली भी बनाईगला लगी झुलियो काली झुलियो दोली बांधते बांधते होगा संध्या आ संध्या बेले दोली झुलती तो जाई काली झुलिबे आ ना कौन काली टी सकाल झुल दो झुल दी जीव टी जा मुह मुड़ा रही जय जगन्नाथ कह जय जगन्नाथ गुड नाइट पूरा निद